ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲରେ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଯେପରି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆଜି ଆପଣଙ୍କ ପାଇଁ ସ୍ପେସିଆଲି ଆକ୍ନେ ରିଲେଟେଡ଼ ଭିଡ଼ିଓ ମୁଁ ଆଣିଛି। ତ ଆକ୍ନେ ହେବାର ମେନ୍ ରିଜନ୍ ହେଉଛି ଆମ ଲାଇଫଷ୍ଟାଇଲ୍। ଆମେ ବାହାରେ କନଜ୍ୟୁମ୍ କରୁଥିବା ଫାଷ୍ଟଫୁଡ଼୍, ତ ବୟସ ବଢ଼ିବା ସହିତ ଆମର ହର୍ମୋନାଲ୍ ଚେଞ୍ଜେସ୍ ଆଉ ପଲ୍ୟୁସନ୍ ପାଇଁ ମଧ୍ୟ ଆକ୍ନେ ହୋଇଥାଏ। ତ ଆପଣ ଜାଣିଥିବେ, 12 ବର୍ଷ ହେବା ପରେ ପରେ ଆମ ଶରୀରରେ ହର୍ମୋନାଲ୍ ଚେଞ୍ଜେସ୍ ଆରମ୍ଭ ହୋଇଯାଏ। ଏହା ସହିତ ଆମକୁ ବ୍ରଣ ହେବା ମଧ୍ୟ ଷ୍ଟାର୍ଟ ହୋଇଯାଏ। ଆମେ ସେହି ସମୟରେ କ'ଣ କରୁ ନା, ନଖ ଦ୍ୱାରା ସେଇ ବ୍ରଣକୁ ଖୋବି ଦେଉ। ହାତ ମଧ୍ୟ ଆମର ମଇଳା ହୋଇଥାଏ, ଯାହାଦ୍ୱାରା କ'ଣ ହୁଏ, ସେ ଯେଉଁ ବ୍ରଣରୁ ବାହାରିଥିବା ପାଣି ଲାଗି ଅନ୍ୟ ସ୍ଥାନରେ ମଧ୍ୟ ବ୍ରଣ ସୃଷ୍ଟି ହୋଇଥାଏ। ତା ସହିତ ଆମେ ଆହୁରି ସେଥିରେ ଲେମ୍ବୁ ଘଷି ଦେଉ। କେତେକ ବ୍ୟକ୍ତି କ'ଣ ସ୍କ୍ରବ୍ ମଧ୍ୟ କରିଦେଇଥାନ୍ତି, ଯାହାକି କରିବା ଉଚିତ ନୁହେଁ। ଆକ୍ନେ ବାଲା ସ୍କିନ୍ ପାଇଁ ଜମାରୁ ସ୍କ୍ରବ୍ କରିବା ଉଚିତ ନୁହେଁ, କାରଣ ଏହା ସ୍କିନ୍କୁ ଆହୁରି ଅଧିକ ଡ୍ୟାମେଜ୍ କରିଦିଏ। ମୁଁ ଏବେ ଆପଣଙ୍କୁ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଥିବା ଫେସ୍ ୱାଶ୍ ବିଷୟରେ କହିବି, ଯେଉଁଟାକି ମାଇଲ୍ଡ ଟୁ ମଡରେଟ୍ ଆକ୍ନେ ପାଇଁ ବେଷ୍ଟ କାମ ଦିଏ। ଗୋଟିଏ ହେଲା ଗ୍ଲାଇକୋଲିକ୍ ଏସିଡ଼୍ ଥିବା ଫେସ୍ ୱାଶ୍ ଓ ଅନ୍ୟଟି ସାଲିସିଲିକ୍ ଏସିଡ଼୍ ଥିବା ଫେସ୍ ୱାଶ୍, ଯେଉଁଟାକି ଡକ୍ଟରମାନେ ମଧ୍ୟ ପ୍ରେସକ୍ରାଇବ୍ କରିଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଆହାଗ୍ଲୋ ଫେସ୍ ୱାଶ୍, ଯାହାକି ଏକ ଗ୍ଲାଇକୋଲିକ୍ ଏସିଡ୍ ବେସ୍ ଫେସ୍ ୱାଶ୍। ଏହାକୁ ମୁଁ ପର୍ସନାଲି ୟୁଜ୍ କରେ। ଏହାର ଦୁଇଟି ଭେରିଏଣ୍ଟ ଆସେ। ଏହା ହେଉଛି ଜେଲ୍ ବେସ୍ ଓ ଅନ୍ୟଟି ଏହାର ଆସେ, ଯାହା ହେଉଛି ଫୋମ୍ ବେସ୍ ଫେସ୍ ୱାଶ୍। ଦେଖନ୍ତୁ, ଏହା ହେଉଛି ତାର ଫୋମିଂ ଫେସ୍ ୱାଶ୍, ଯେଉଁଥିରେ ଉଭୟ ସାଲିସିଲିକ୍ ଓ ଗ୍ଲାଇକୋଲିକ୍ ଏସିଡ଼୍ ରହିଛି। ଆପଣ ଚାହିଁଲେ ଏ ଦୁଇଟି ମଧ୍ୟରୁ କୌଣସି ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଆପଣ ଦିନକୁ ଦୁଇଥର ବ୍ୟବହାର କରିପାରିବେ ଏବଂ ଏହା ବ୍ୟବହାର କଲା ପରେ ମଶ୍ଚରାଇଜର୍ ନିଶ୍ଚିତ ଭାବେ ଲଗାଇବେ। ଦିନବେଳେ ସନସ୍କ୍ରିନ୍ ଲଗାଇବାକୁ ମଧ୍ୟ ଭୁଲିବେନି, କାରଣ ଏଥିରେ ଥିବା ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ଆମ ସ୍କିନ୍କୁ ଡ୍ରାଏ କରିଦେଇଥାଏ ଆଉ ଡେଡ୍ ସ୍କିନ୍କୁ ରିମୁଭ୍ କରିଥାଏ। ଫଳରେ ଆକ୍ନେ ଭଲ ଭାବରେ ହିଲ୍ ହେଇପାରେ। ରାତିରେ ଫେସ୍ ୱାଶ୍ ପରେ ମଶ୍ଚରାଇଜର୍ ନିଶ୍ଚିତ ଲଗାଇବେ। ଆପଣ ଯଦି ଏ କଥାକୁ ଫଲୋ କରିବେ, ତେବେ ଆପଣ ନିଶ୍ଚିତ ଭାବେ ଏହାର ରେଜଲ୍ଟ ପାଇପାରିବେ। ବ୍ରଣ ଛାଡ଼ିବା ପରେ ତାର ଦାଗକୁ କିପରି ଦୂର କରିବେ, ତାହା ମଧ୍ୟ ମୁଁ ଆଗକୁ ବତାଇବି। ଯେଉଁ ଭାଇ ଭଉଣୀମାନେ ମୋର ସିଷ୍ଟିକ୍ ଆକ୍ନେ ଦ୍ୱାରା ଆଫେକ୍ଟେଡ଼ ଅଛନ୍ତି, ଯଥା ମୁହଁରେ ଯେଉଁ ବଡ଼ ବଡ଼ ବ୍ରଣ ହୋଇଥାଏ, ତାକୁ ନେଇକି ସେମାନେ ଚିନ୍ତିତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ଆଗକୁ ଭିଡ଼ିଓ ଆଣିବି। ସେଦିନ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।